ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ଭିତର ଫଟୋ ପୁଣି ଭାଇରାଲ ହୋଇଛି। ଭିତର ବେଢ଼ା ଓ କୋଇଲି ବୈକୁଣ୍ଠର ଫଟୋ ଫେସବୁକ୍ରେ ଅପଲୋଡ୍ ହୋଇଛି। ଫେସବୁକ୍ରେ ଏହାକୁ ଅପଲୋଡ୍ କରିଛନ୍ତି ଗୁଜରାଟର ହିତେଶ ସୁନାନୀ। ଥରକୁ ଥର ଏମିତି ଫଟୋ ଭାଇରାଲ ହେଉଥିବା ବେଳେ ଏହା ଉପରେ କଟକଣା ଲଗାଇ ପାରୁନି ଶ୍ରୀମନ୍ଦିର ପ୍ରଶାସନ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ପୁଣି ଥରେ ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହୋଇଛି, ତ ଏ ଖବର ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି କି? ନିଶ୍ଚିତ ପକ୍ଷେ ସବୁ ଯଦି କହିବା ତେବେ ଶ୍ରୀମନ୍ଦିର ଫଟୋ ଭାଇରାଲକୁ ନେଇକି ସମସ୍ତ ସେବାୟତ ଓ ଜଗନ୍ନାଥ ପୁରୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। କାରଣ ବାରମ୍ବାର ଏହି ଘଟଣା ଘଟୁଛି, କିନ୍ତୁ ଏଯାବତ୍ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେଥିରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଗୋଟେ ମୋଟାମୋଟି ଭାବେ କହିବାକୁ ଗଲେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମୋବାଇଲ କଟକଣା ଉପରେ ଏକ କଡ଼ାକଡ଼ି ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ହୋଇଥିଲା, ଏବଂ ଏନେଇ ଶ୍ରୀମନ୍ଦିରର ଚାରିଦ୍ୱାରରେ ଚାରୋଟି ଭାଷାରେ ମଧ୍ୟ ଲେଖାଯାଇଛି କି ମୋବାଇଲ ଭିତ୍ତିକୁ ନେବା ମନା ବା ମୋବାଇଲ ନେଲେ କଟକଣା ବା 1000 ଟଙ୍କା ଫାଇନ୍ ବୋଲି ଜରିମାନା ବୋଲି ଲେଖାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ମୋବାଇଲ ଯାଉଛି ଏବଂ ଫଟୋ ଭାଇରାଲ ହେଉଛି, ଏବଂ ବାରମ୍ବାର ବାହାର ପର୍ଯ୍ୟଟକ ବା ସଜାଗ ଯେଉଁମାନେ ଆସୁଛନ୍ତି ସେମାନେ ଫଟୋ ଭାଇରାଲ କରୁଛନ୍ତି। କିନ୍ତୁ ଯଦି ଆମେ କହିବା ତେବେ କାର୍ଯ୍ୟାନୁଷ୍ଠାନ କଥା, ତେବେ ପୂର୍ବରୁ ଜଣେ ଏଏସ୍ଆଇ ଅଧିକାରୀ ଯିଏ ଆସିଥିଲେ ସିଏ ଫଟୋ ଭାଇରାଲ କରିଥିଲେ, ତାଙ୍କ ଉପରେ ନୋଟିସ ଜାରି କରିଥିଲେ ଏବଂ ସେ କ୍ଷମାପ୍ରାର୍ଥନା କରିଥିଲେ, ଏବଂ ଗତ ମାସରେ ଜଣେ ପୋଲିସ ଅଧିକାରୀ ଫଟୋ ଭାଇରାଲ କରିଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତାଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ବାସ୍ତବ ପକ୍ଷେ ଏପର୍ଯ୍ୟନ୍ତ ଯେତେଟା ଘଟଣା ଘଟିଲାଣି ତାହାକୁ ଗୁରୁତ୍ୱର ସହ ନେଇନି ଶ୍ରୀମନ୍ଦିର ପ୍ରଶାସନ, ତେଣୁ ଯାହାକୁ ନେଇ ଗୋଟେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବସବାସ ସୃଷ୍ଟି ହୋଇଛି, ବାରମ୍ବାର ଫଟୋ ଭାଇରାଲ ହେଉଛି। ପୁଣି ଗତକାଲି ଯୋଉ ଫଟୋ ଏତେ ସୁନାନୀ ଯିଏ ଗୁଜୁରାଟ ସୁରାଟର ସଜାଳୁ ସେ ଆସିଥିଲେ ଏବଂ ସେ ଶ୍ରୀମନ୍ଦିର ଭିତର ବେଢ଼ାରେ ପରିବାର ସହିତ ସେଲ୍ଫି ନେଇଥିଲେ, ବିଭିନ୍ନ ଫଟୋ ନେଇଥିଲେ, ଏବଂ ବିଶେଷ କରି କୋଇଲି ବୈକୁଣ୍ଠ ଯୋଉଠି ମହାପ୍ରଭୁଙ୍କ ନବକଳେବରେ ପାତାଳିଲା ହୋଇଥାଏ ସେଇ ଜାଗାରେ ମଧ୍ୟ ଫଟୋକୁ ସେ ଅପଲୋଡ କରିଛନ୍ତି। ଏଭଳି ଭାବରେ 18ଟି ଉର୍ଦ୍ଧ ଫଟୋକୁ ସେ ଅପଲୋଡ କରିଛନ୍ତି, ତେଣୁ ମୋଟାମୋଟି ଭାବେ ପ୍ରଶ୍ନ ଆସୁଛି କାହିଁକି ଶ୍ରୀମନ୍ଦିର ପ୍ରଶାସନ ଏଯାବତ୍ ନୀରବ ରହୁଛି। ଅନେକ ଘଟଣା ଘଟିସାରିଲାଣି, ଗୋଟେ ପଟେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ମଧ୍ୟ ଅନେକ ସମୟରେ ଗୁଇନ୍ଦା ବିଭାଗ ସୂଚନା ଅଛି କି ଏହା ଆତଙ୍କବାଦୀଙ୍କ ଟାର୍ଗେଟ୍ ରହିଛି, କିନ୍ତୁ ତା ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କରାଯାଉଛି, କିନ୍ତୁ ବାସ୍ତବକି ଏସବୁ ରୋକିବାରେ ବିଫଳ ହୋଇଛି ପ୍ରଶାସନ, ଏତେ ସିସିଟିଭି ବ୍ୟବସ୍ଥା ହୋଇଛି। ତେଣୁ ଅନ୍ୟପଟେ ଯଦି ଦେଖିବା ତେବେ ଶ୍ରୀମନ୍ଦିର ଭିତରେ ଏତେ ସଂଖ୍ୟାରେ ପୋଲିସ କର୍ମଚାରୀ ରହିଛନ୍ତି, ସେବାୟତ ରହିଛନ୍ତି, କିନ୍ତୁ କିଭଳି ତାଙ୍କ ଆଡୁଆଡ଼ରେ ଫଟୋ ଉଠୁଛି ତାହା ଏବେ ସବୁଠୁ ବଡ ପ୍ରଶ୍ନ ଅଛି। ତାଙ୍କ ସହିତ କେଉଁମାନେ ସାମିଲ ଅଛନ୍ତି ନା କେମିତି ଫଟୋ ଉଠୁଛନ୍ତି, ତେଣୁ ସେ ନିମନ୍ତେ ଏତେ ଭକ୍ତଙ୍କ ସମାଗମ ମଧ୍ୟ ହେଉଛି। ତେଣୁ ନିହାତି ଭାବେ ଯଦି କହିବା ଯେ ବର୍ତ୍ତମାନ ସମସ୍ତ ସେବାୟତଙ୍କ ଦାବି ହେଉଛି ପ୍ରଶାସନ ଏହା ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେଉ, ଯେଉଁମାନେ ଫଟୋ ଉଠୁଛନ୍ତି ତାଙ୍କ ସହ ଆଲୋଚନା କରୁ, ସେମାନେ କିଭଳି ଭାବେ ଫଟୋ ଉଠୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ବୋଧହୁଏ ଆଗକୁ ଆଉ ଫଟୋ ଭାଇରାଲ ହେବ ନାହିଁ। ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ଫଟୋ ବାରମ୍ବାର ଭାଇରାଲ ହେଉଛି ଏବଂ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଛି ଜଗନ୍ନାଥ ପ୍ରେମୀ ଏବଂ ସେବାୟତଙ୍କ ଭିତରେ। ବର୍ତ୍ତମାନ ପ୍ରଶ୍ନ ହେଉଛି ଶ୍ରୀମନ୍ଦିର ପ୍ରଶାସନ ଏ ଘଟଣାରେ ଏ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ପରବର୍ତ୍ତୀ ଖବରକୁ ଯିବା। କଟକ ମାଲଗୋଦାମ ଅଞ୍ଚଳରୁ ପୁଣି ଲୁଟ୍, ଜଣେ ବ୍ୟବସାୟୀଙ୍କଠାରୁ 5,15,000 ଟଙ୍କା ଝାମ୍ପି ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଚାଉଳ ଗୋଦାମ ସମ୍ମୁଖରେ ବ୍ୟବସାୟୀ ଜଣକ ନିଜ ବାଇକ୍ରେ ଟଙ୍କା ବ୍ୟାଗ୍ ଝୁଲାଇ ଯିବାକୁ ବାହାରିଥିବା ବେଳେ ଦୁର୍ବୃତ୍ତ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ମାଲଗୋଦାମ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ବ୍ୟବସାୟୀ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରିଛି। ସେପଟେ ମାଲଗୋଦାମ ଅଞ୍ଚଳରେ ଚୋରି ଛିନ୍ତାଇ ଲୁଟ୍ ବଢ଼ି ଚାଲିଥିବା ନେଇ ଅଭିଯୋଗ ଆଣିଛି ମାଲଗୋଦାମ ବଣିକ ସଂଘ। ମାନେ ହ୍ୟାଣ୍ଡେଲରେ ଆଗ କ୍ୟାସ୍ ବ୍ୟାଗ୍ଟା ରଖିଲି, ତାପରେ ସେ ଯେଉଁ ଖାତା ବ୍ୟାଗ୍ଟା ଆଣିକି ରଖିଲି, ତାପରେ ମୁଁ ତାକୁ ପଚାରୁଛି ଏ ତାଲାଟା ପକେଇଦେଲୁ ନା, ସେ ଆଉ ଗୋଟେ ଲୋକ ଆସିକି ପଛରୁ ମାନେ ସେ ବ୍ୟାଗ୍ ଦୁଇଟା ଧରିକି ନେଇକି ଦୌଡ଼ିକି ପଳେଇଲା। ବ୍ୟାଗ୍ରେ 5,15,000 ଟଙ୍କା କ୍ୟାସ୍ ଥିଲା। ମାଲଗୋଦାମ ଥାନାରେ ଆଇଏସ୍ଆଇ ସାଙ୍ଗେ ଇଏ କରୁଛି, ଆଇଏସ୍ଆଇ ତାଙ୍କ ନାଁ ବି କୁହାହେଇଛି, ଆଉ ସେ ତଦନ୍ତ କରୁଛନ୍ତି। ଆମକୁ ସେ ଲୋକ ନାଁ ବି ଆମେ କହିଦେଇଛୁ, ସେ ତାକୁ ଇଏ କରିଛନ୍ତି, ସେଟା ସେ କହିଛନ୍ତି ଏଠି ଇଏ କରିବେ, ତାକୁ ଇଏ କରିସାରିଲା ପରେ ମାନେ କହିବେ ନା। 3 ମାସ ଭିତରେ ବୋଧେ ଆମେ ଜାଣିବାରେ ବୋଧେ 15-20ଟା ହେଲାଣି। ଆଉ କିଛି ଏମିତି ଚୋରି ହେଉଛି, ଧରନ୍ତୁ ଏଠି ଆମର ଅଛି ପାର୍କିଂ ଏରିଆ, ସାରା ଭାରତବର୍ଷରୁ ଯେଉଁ ଗାଡ଼ି ଆସେ ଏଇଠି ରହେ, ପ୍ରାୟ ବୋଧେ ପ୍ରତ୍ୟେକ ଦିନ ସେଠି ମୋବାଇଲ ଚୋରି ହେଉଛି, କାର ବିଲ୍ଟି ଚୋରି ହେଉଛି, କାର ଟଙ୍କା ଚୋରି ହେଉଛି, ଏଇଭଳି ଲଗାତାର ଚାଲିଛି। ଆଉ ବ୍ୟବସାୟୀମାନେ ବର୍ତ୍ତମାନ ଅତିଷ୍ଠ ଏକଦମ। ଆମେ ଏବେ ମଝିରେ ବୋଧେ ଏଇ ବିଷୟରେ ମିଟିଂ କରିଥିଲୁ, ତ ଆମେ ସୁରକ୍ଷା କେମିତି ପାଇବୁ। ଏସବୁର ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନ ସୁଦ୍ଧା ଲୁଟେରା ଧରା ପଡ଼ିଲାଣି କି?
ଦେଖନ୍ତୁ ଶକ୍ତି, ଆମେ ଯଦି କହିବା ଲୁଟେରା ବର୍ତ୍ତମାନ ସୁଦ୍ଧା ଧରା ପଡି ନାହିଁ, ଯଦିଓ ଯୋଉ ବ୍ୟକ୍ତି ଲୁଟ୍ କରିଛନ୍ତି ତାଙ୍କୁ ଚିହ୍ନିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, ଏବଂ ଯିଏ ଲୁଟ୍ର ଶିକାର ହେଇଛନ୍ତି ରମାକାନ୍ତ ସାହୁ ଯୋଉ ବ୍ୟବସାୟୀ ଜଣକ ସେ ଜାଣିଛନ୍ତି, ଏବଂ ସେ ସେହି ସମ୍ପର୍କରେ ମଧ୍ୟ ପୋଲିସକୁ ସୂଚନା ଦେଇଛନ୍ତି, ତାଙ୍କ ପରିଚୟ ସମ୍ପର୍କରେ ଅବଗତ କରିଛନ୍ତି ପୋଲିସକୁ ନିଜର ଲିଖିତ ଅଭିଯୋଗରେ, ତେବେ ଆମେ କହିପାରିବା ଗତକାଲି ରାତି 8ଟାରୁ 8:30 ଭିତରର ଏହି ଘଟଣା, ଏବଂ ଯେତେବେଳେ ସେ ବ୍ୟବସାୟୀ ଜଣକ ନିଜର ବ୍ୟବସାୟର ଯୋଉ ଟଙ୍କା ତାକୁ ବ୍ୟାଗରେ ଝୁଲେଇଥିଲେ ତାଙ୍କ ବୁଲେଟ୍ ମୋଟରସାଇକେଲରେ, ଯୋଉ ଆଗର ଯୋଉ ହ୍ୟାଣ୍ଡେଲ ରହିଛି ସେ ହ୍ୟାଣ୍ଡେଲରେ ଝୁଲେଇ ଯିବାକୁ ବାହାରିଥିଲେ, ଠିକ ସେହି ସମୟରେ ସମ୍ପୃକ୍ତ ଯୁବକ ଜଣକ ସେଠାରେ ଥିଲେ ଏବଂ ସେ ବ୍ୟାଗଟିକୁ ଝାମ୍ପି ଦୌଡ଼ିଥିଲେ, ଏବଂ ଯାହା ଆମେ ଚାମ୍ବର ଅଫ କମର୍ସ ଯୋଉ ରହିଛି କଟକ ମାଗୋଦାମର ସେ କର୍ମକର୍ତ୍ତା ମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ବିଗତ 3 ମାସ ଭିତରେ ଏଭଳି ଭାବରେ 15ରୁ ଅଧିକ ଲୁଟ୍ ଛିନ୍ତାଇ ଚୋରି ଭଳି ଘଟଣା ସେ ଅଞ୍ଚଳରେ ଘଟି ସାରିଲାଣି, ଯୋଉଟାକି ଗୋଟେ ଚିନ୍ତାଜନକ କଥା, ଏବଂ ଚାମ୍ବର ଅଫ କମର୍ସର କହିବା କଥା ବାହାରୁ ଯୋଉ ମାଲ ନେଇ ଆସୁଛନ୍ତି ଗାଡି ଗୁଡିକ ସେଠି ମଧ୍ୟ ତାଙ୍କ ଗାଡିରୁ ମଧ୍ୟ ନିୟମିତ ଚୋରି ହଉଛି, ମୋବାଇଲ କୁହନ୍ତୁ ଅନ୍ୟାନ୍ୟ ସାମଗ୍ରୀ କୁହନ୍ତୁ, ତ ସେଠି ଗୋଟେ ଭିନ୍ନ ପ୍ରକାର ଏବେ ବାତାବରଣ, ଏବଂ ମାଲଗୋଦାମ ଥାନା ପୋଲିସକୁ ଏ ବାବଦରେ ନିଶ୍ଚିତ ଭାବରେ ଗୋଟେ ବିଶେଷ କିଛି ପଦକ୍ଷେପ ଗ୍ରହଣ କରିବାକୁ ପଡିବ, କାହିଁକି ନା ବାହାରୁ ବ୍ୟବସାୟୀ ମାନେ ନିୟମିତ ସେଠିକି ଆସୁଛନ୍ତି, ଏବଂ ମାଲଗୋଦାମରେ ଯୋଉ ବ୍ୟବସାୟୀ ମାନେ ଅଛନ୍ତି ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ମନୁନାହାନ୍ତି, କାହିଁକି ନା ଦୈନିକ କୋଟି କୋଟି ଟଙ୍କାର କାରବାର ହେଇଥାଏ ମାଲଗୋଦାମରେ, ଏବଂ ଲକ୍ଷାଧିକ ଟଙ୍କା ସେମାନେ ନିୟମିତ ତାଙ୍କୁ ନେଇକି ଯିବାକୁ ପଡିଥାଏ ବ୍ୟାଙ୍କକୁ ଏବଂ ଯୋଉ ଅନ୍ୟାନ୍ୟ ଜାଗାକୁ ପେମେଣ୍ଟ ପାଇଁ, ତ ଏ ବାବଦରେ ନିହାତି ଗୋଟେ ବିଶେଷ ପଦକ୍ଷେପ ଗ୍ରହଣ କରାଯିବା ଦରକାର। 5,15,000 ଟଙ୍କା ଗତକାଲି ଲୁଟ୍ ହେଇଛି, ୟା ପୂର୍ବରୁ ମଧ୍ୟ ଏଇଭଳି ବ୍ୟବସାୟୀ ମାନଙ୍କ ଠାରୁ ଲୁଟ୍ ହେଇଥିବାର ନଜିର ମଧ୍ୟ ରହିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଥିଲା, ଯାହା ଆମେ ଦେଖିଛୁ ଘଟଣାସ୍ଥଳରେ, ଏବଂ ବର୍ତ୍ତମାନ ଚାଲିଛି ତଦନ୍ତ, ଆମେ କହିପାରିବା ତଦନ୍ତ ଆଗେଇଛି, ଏବଂ ଯୋଉ CCTV ସେଠି ଲାଗିଥିଲା ଦୋକାନ ସାମ୍ନାରେ ତାର ଫୁଟେଜକୁ ମଧ୍ୟ ଆଜି କମିଶନ ପୋଲିସ ଅନୁଧ୍ୟାନ କରିବ, ଯାଞ୍ଚ କରିବ, ବାସ୍ତବିକ ଯୋଉ ବ୍ୟକ୍ତି ଜଣକ ଯୋଉ ଅଭିଯୁକ୍ତ ଜଣକ ଟଙ୍କା ଝାମ୍ପି ନେଇ ଯାଇଛନ୍ତି ତାଙ୍କ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ ସେଇ CCTV ଫୁଟେଜ ଆଧାରରୁ ଆମେ ଆଶା କରୁଛୁ, ଏବଂ ଖୁବ୍ ଶୀଘ୍ର ସେ ଅଭିଯୁକ୍ତ ମଧ୍ୟ ଧରା ପଡିବ। ତେବେ ଏଠି କଥା ହଉଛି ଗୋଟେ ସ୍ଥାୟୀ ପ୍ରତିକାରର ଆବଶ୍ୟକତା ରହିଛି ଅପରାଧୀମାନଙ୍କ ଭିତରେ, ଅସାମାଜିକ ଅଭିଯୁକ୍ତ ମାନଙ୍କ ଭିତରେ ପୋଲିସ ପ୍ରତି ଯୋଉଭଳି ଢଙ୍ଗରେ ଭୟ ରହିବା କଥା ସେ ଭୟ ନାହିଁ, ଆମେ ଦେଖୁଛୁ ମାଲଗୋଦାମ ଅଞ୍ଚଳରେ, ତ ଏଥିପାଇଁ କମିଶନରେଟ୍ ପୋଲିସକୁ ଟିକେ ଆକ୍ସନ ମୋଡକୁ ଆସିବାକୁ ପଡିବ ମାଲଗୋଦାମ ଥାନା ଅଞ୍ଚଳରେ, ଏବଂ ଏଇ ପ୍ରକାରର ଯୋଉ ଘଟଣା ଘଟୁଛି ତାର ମୁକାବିଲା ପାଇଁ କିଛି ଗୋଟେ ବିଶେଷ ପଦକ୍ଷେପ ଗ୍ରହଣ କରିବାକୁ ପଡିବ, ବିଶେଷ ପଦକ୍ଷେପ ଗ୍ରହଣ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଜୟ ସୂଚନା ପାଇଁ। ଜୟ ମହାନ୍ତି ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ କି ପୋଲିସ ତଦନ୍ତ ଚଳାଇଛି, କିନ୍ତୁ ଲୁଟେରା ବିଷୟରେ ଯଦିଓ ସବୁକିଛି ଜଣା ଅଛି ଏବଂ ଅଭିଯୋଗ କରାଯାଇଛି, ଲୁଟେରାର ପରିଚୟ ଜଣାପଡ଼ିଛି, କିନ୍ତୁ ଧରାପଡ଼ି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ସେ ନେଇ ତନାଘନା ଚଳାଇଛି ମାଲଗୋଦାମ ପୋଲିସ। ସେପଟେ ବ୍ୟବସାୟୀମାନେ ବାରମ୍ବାର ଲୁଟ୍ ଘଟଣାକୁ ନେଇକି ଚିନ୍ତା ପ୍ରକଟ କରିବା ସହିତ ପୋଲିସର ବ୍ୟବସ୍ଥାକୁ ନେଇକରି ପ୍ରଶ୍ନ ଉଠାଇଛନ୍ତି। ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ଦୀର୍ଘଦିନ ଧରି ଆଇନଜୀବୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ହାଇକୋର୍ଟ ବାର ଆସୋସିଏସନ୍ ପରିସରରେ ଆଇନଜୀବୀଙ୍କ ବୈଠକ ବସିବ। ଏଥିରେ ଆନ୍ଦୋଳନର ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଏଥିସହ ଆଜି ତଦନ୍ତକାରୀ ଅଧିକାରୀ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବେ। ହାଇକୋର୍ଟରେ ଆଜି ଏହାର ଶୁଣାଣି ହେବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଅନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଆଜି ଯେଉଁ ବୈଠକ ବସୁଛି ହାଇକୋର୍ଟ ବାର ଆସୋସିଏସନ୍, କ'ଣ ନିଷ୍ପତ୍ତି ନିଆଯାଇପାରେ ଚର୍ଚ୍ଚା ହେଉଛି? ଆନ୍ଦୋଳନ ପ୍ରତ୍ୟାହାର କରିବେ ନା ଆନ୍ଦୋଳନ ଜାରି ରଖିବେ? ଦେଖନ୍ତୁ ଶକ୍ତିଶାଳୀ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ କଥା କୁହାଯାଉଛି ହାଇକୋର୍ଟ ବାର ଆସୋସିଏସନ୍, ତା ଅପରାହ୍ନ ଠିକ 3 ବେଳେ ସମୟ ନିର୍ଘଣ୍ଟ ହୋଇଛି ବସିବା ପାଇଁ। ତେବେ ଆନ୍ଦୋଳନ ଯେହେତୁ 17 ଟପିଗଲାଣି ଏବଂ ଏହା ଭିତରେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବେ ବୋଲି ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ହଉଥିଲା, ଚର୍ଚ୍ଚା ହଉଥିଲା, ତେବେ ସେମାନେ ସମସ୍ତେ ଆଡଭୋକେଟ୍ ମାନେ ବସିକି ଆନ୍ଦୋଳନକୁ ଯୋଉମାନେ କରୁଛନ୍ତି ନିଷ୍ପତ୍ତି ନେଇଥିଲେ ଯେ 9 ସୁଦ୍ଧା ଯେହେତୁ ମାନ୍ୟବର ହାଇକୋର୍ଟ କହିଛନ୍ତି ତଦନ୍ତ ଶେଷ କରିବାକୁ ଏବଂ ସେହିଦିନ ଚାର୍ଜସିଟ୍ ଦାଖଲ କରିବେ କ୍ରାଇମବ୍ରାଞ୍ଚର IG ତଦନ୍ତକାରୀ ଅଧିକାରୀ, ତେଣୁ ସେ ସମ୍ପର୍କରେ ଅପେକ୍ଷା କରାଯାଉ ବୋଲି ସମସ୍ତେ ମତ ଦେଇଥିଲେ। ଏବଂ ସେହି ଅନୁଯାୟୀ ହାଇକୋର୍ଟ ବାର ଆସୋସିଏସନ୍ ପ୍ରାୟ ଗୋଟିଏ ସପ୍ତାହ ତଳେ ଦୀପାବଳି ଛୁଟି ପୂର୍ବରୁ ସେମାନେ ବସିକି ନିଷ୍ପତ୍ତି ନେଇଥିଲେ 9 ଦିନ ପୁଣି ଥରେ ବୈଠକରେ ବସିବେ। ମାନ୍ୟବର ହାଇକୋର୍ଟ କ'ଣ ଶୁଣାଣି ପରେ ରାୟ ଦେଉଛନ୍ତି ତାକୁ ମଧ୍ୟ ସେମାନେ
ପରିଧାନ କରିବେ ଏବଂ ତାପରେ ଚୂଡାନ୍ତ ନିଷ୍ପତ୍ତି ନେବେ। ଆଶା କରାଯାଉଛି ଯେହେତୁ ଦୀର୍ଘ ଦିନ ହେଲା ଆନ୍ଦୋଳନ ହେଲାଣି ଏବଂ ଆଇନଜୀବୀମାନଙ୍କର କାର୍ଯ୍ୟ ତ ଗୋଟେ ପ୍ରକାର ଠପ୍ ହେଇଛି, ଅଦାଲତ କାମ ମଧ୍ୟ ଠପ୍ ହେଇଛି, ସେପଟେ ଜେଲରେ ମଧ୍ୟ କଏଦୀଙ୍କ ସଂଖ୍ୟା ବଢ଼ୁଛି, ସମସ୍ତେ ହଇରାଣ ହେଉଛନ୍ତି, ତେଣୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ଓହରିବାର ଯେଉଁ ସମ୍ଭାବନା କଥା ଆପଣ ପଚାରୁଛନ୍ତି, ନିଶ୍ଚିତ ଭାବରେ ଆମେ ତ ଆଶା କରିବା ସେଥିରୁ ସେମାନେ ଓହରିବା ପାଇଁ ଆଜି ଗୋଟେ ସେଭଳି ନିଷ୍ପତ୍ତି ନେବେ। ତେବେ ସବୁ ନିର୍ଭର କରୁଛି କୋର୍ଟରେ କ'ଣ ଶୁଣାଣିରୁ ଆସୁଛି ରାୟ ଏବଂ ଚାର୍ଜସିଟ୍ରେ କ'ଣ ସେମାନେ ଦାଖଲ କରୁଛନ୍ତି, ତେଣୁ ସେୟାକୁ ଯେହେତୁ ଆଇନଜୀବୀମାନେ ତର୍ଜମା କଲାପରେ ଗୋଟେ ନିଷ୍ପତ୍ତି ନେବେ। ବର୍ତ୍ତମାନ ପରିସ୍ଥିତିରେ କେବଳ ଆଶା କରାଯାଉଛି ଯେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଆକୁ ଶୁଣାଣିକୁ ଦେଖିକି ଓହରିଯିବେ, ଅନ୍ୟଥା ବିଭିନ୍ନ ଦିଗକୁ ସେମାନେ ମଧ୍ୟ ଆଲୋଚନା କରିବାର ସମ୍ଭାବନା ଅଛି। କାରଣ ଆ ଭିତରେ ପୋଲିସ ମଧ୍ୟ ଯେଉଁ ନିଲମ୍ବନ କରିଥିଲା ଯେଉଁମାନଙ୍କୁ ସେମାନଙ୍କ ଠାରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନେଇଛି, ସେ କଥା ମଧ୍ୟ ଆଲୋଚନା ହେଇପାରେ। ତେଣୁ ବିଭିନ୍ନ ଦିଗକୁ ପ୍ରାୟ 2 ଘଣ୍ଟା ଖଣ୍ଡ ସେମାନେ ନିଶ୍ଚିତ ଭାବରେ ଆଲୋଚନା କରିବେ ହାଇକୋର୍ଟ ବାର୍ ଆସୋସିଏସନ୍ ପରିସରରେ ଏବଂ ତାପରେ ଗୋଟେ ନିର୍ଯାସ ସମ୍ପର୍କରେ ଆମେ ସ୍ପଷ୍ଟ ସୂଚନା ପାଇପାରିବା। ଶକ୍ତି ଧନ୍ୟବାଦ ଅଜୟ। ସୂଚନା ପାଇଁ ଅଜୟ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆଜିର ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ହୁଏତ ଆନ୍ଦୋଳନ ଉହରିବା ପାଇଁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ବୈଠକ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ।